জ্যোতির্ময়ী কিয়ে তুমি শ্বেতাম্বরা সুপ্ত বসনা অগম্য অরণ্য মধ্যে অন্ধকার অমার রজনীরে বসিয়েছ নীরবরে অশ্রুচিত্ত মনে কোଳରେ ଧରିଛ ସଦ୍ୟମୃତ ସ୍ୱାମୀଙ୍କ ଶରୀର ଏ ଗଭୀର ଅରଣ୍ୟରେ କୁଆ କୋଇଲିର ରବ ନାହିଁ ସକଳ ପୃଥିବୀ ଯେମିତି ମୌନ ସ୍ତବ୍ଧ ହାହାକାରେ ଯମଦୂତ ଫେରିଗଲେ ଜ୍ୟୋତିର୍ମୟୀ ନାରୀଙ୍କ ନିକଟକୁ ଯିବା ଶକ୍ତି ଓ ସାମର୍ଥ୍ୟ ନଥିଲା ତାଙ୍କର ଶେଷ ଯମରାଜା ଆସି ପହଞ୍ଚିଲେ ଶୁଣି ଏଇ ନାରୀଙ୍କ ଖବର ଯମରାଜା ସ୍ତବ୍ଧ ହେଲେ ଜ୍ୟୋତିର୍ମୟୀ ସାବିତ୍ରୀଙ୍କ ଚାରିପଟେ ଯେମିତି କୋଟି ସୂର୍ଯ୍ୟ ତପ ଜଳିଯାଏ ତୀବ୍ର ଗହନରେ ଆଶପାଶ ମଦ୍ରସ ରାଜକନ୍ୟା ଅଷ୍ଟବର୍ଷୀ ବୃଥା ସାବିତ୍ରୀ ନାମରେ ଧନ୍ୟା ସତ୍ୟବାନ ପତି ଶାର୍ଲନୂପ ଅନ୍ଧ ରାଜା ଦୁମର୍ଶନ ସୁତ ଆସିଥିଲେ ଅରଣ୍ୟକୁ କାଠ ପାଇଁ ଦମ୍ପତି ପତିଙ୍କର ମୃତ୍ୟୁରେ କାତର ନାରୀ ଉପାୟ ଶୂନ୍ୟ ହୋଇ ବସିଛନ୍ତି ସାବିତ୍ରୀ ନିଶ୍ଚଳ ନୀରବତାରେ ବନାନୀର ବିଜନତା ମଧ୍ୟରେ ଆତ୍ମାର ଅନ୍ୱେଷଣ ଗଭୀର ନିଶ୍ଚିତ ସ୍ୱାମୀଙ୍କର ଅଭାବିତ ମୃତ୍ୟୁରେ ଚଳତ ଶୂନ୍ୟ ସତେବା ଜୀବନ ଯମରାଜା ହଚକିତ ଦେଖି ନାହାନ୍ତି ଏଭଳି ରମଣୀ ଗାଢ଼ ଅନ୍ଧକାର ଅରଣ୍ୟର ଦୂରୀଭୂତ ହୁଏ ଯାର ରୂପଲୋକେ କି ଗଭୀର ହୋଇଥିବ ଅନ୍ତର୍ଲୋକ ପୁଣି ପତି ତାଙ୍କ ପ୍ରାଣ ପୁଣି ଜୀବନର ଧନ ପତି ବିନା ଚାହିଁ ନାହିଁ ରାଜ୍ୟସୁତ କିଛି ବି ଏ ମନ ସ୍ୱାମୀକୁ ଛାଡ଼ିଲେ ନାହିଁ ଅନ୍ୱେଷଣ କଲେ ପଛେ ପଛେ ଯମରାଜା ଆଗେ ଆଗେ ଚାଲିଛନ୍ତି ସତ୍ୟବାନ ପ୍ରାଣ ନେଇ ପଛେ ପଛେ ସତୀ ଯମରାଜା ତିନି ଗୋଟି ବର ଦେଲେ ତଥାପି ତ ଫେରୁନି ସାବିତ୍ରୀ ସ୍ୱାମୀଙ୍କର ପ୍ରାଣ ବିନା ତା ନିକଟେ ସବୁ ଅର୍ଥହୀନ ଯମରାଜା ପରାଜିତ ବୁଦ୍ଧିମତୀ ସାବିତ୍ରୀ ନିକଟେ ରାଜ୍ୟ ଦେଲ ପୁତ୍ର ଦେଲେ ଶ୍ୱଶୁରଙ୍କ ଆଖି ରାଜ୍ୟ ପିତା ଅଶ୍ୱପତିଙ୍କୁ ପୁତ୍ର ତଥାପି ସାବିତ୍ରୀ ଛାଡ଼ିଲେନି ସତ୍ୟବାନ ପ୍ରାଣ ନିଜ ବୁଦ୍ଧିମତା ବଳେ ଗିରିଗଲେ ଯମରାଜା ମନ ପରାଜିତ ହେଲେ ଆଶ୍ଚର୍ଯ୍ୟ ହୋଇଲେ ଦେଖି ଦେବୀଙ୍କର ଜ୍ଞାନ ଯମରାଜା ବିସ୍ମିତ ଆଶ୍ଚର୍ଯ୍ୟରେ ଅବଲୋକନ କରିଛନ୍ତି ସତୀ ସାବିତ୍ରୀଙ୍କୁ ଯୁଗ ଯୁଗ ପାଇଁ ନାମ ରଖି ଯାଉଅଛ ହେମନ୍ତ ସାବିତ୍ରୀ ଆଜି ବି ଭାରତୀୟ ନାରୀ କରେ ଆବାହନା ଏ ସାବିତ୍ରୀ ବ୍ରତ ଜନ୍ମେ ଜନ୍ମେ ତମ ପରି ନାରୀ ଜନ୍ମ ହୋଇ ଏ ଧରାକୁ କରନ୍ତୁ କୃତାର୍ଥ ସତୀ ତୁମେ ମହିୟସୀ ଜ୍ଞାନ ଆଉ ସୌନ୍ଦର୍ଯ୍ୟର ସମାହାର ଅଶ୍ୱପତି ସୁତା ଯୁଗେ ଯୁଗେ ପୂଜା ପତିବ୍ରତ ନାରୀମାନେ କାଳ କାଳ ଗାଉଥାଉ ଇତିହାସ